ରାଜ ରାସ୍ତାରେ ମାଳମାଳ ତପସ୍ୱିନୀ, ମିଳୁନି ନ୍ୟାୟ ଦାଣ୍ଡରେ ଗୃହଲକ୍ଷ୍ମୀ, କାମ ଦେଉନି ଘରୋଇ ହିଂସା ନାରା, ମହିଳା ଶିଶୁ ଡେସ୍କ ଭୂଆଁ ବାଣ, ପୋଲିସ ଉପରୁ ତୁଟୁଛି ଆସ୍ଥା, ତପସ୍ୱିନୀଙ୍କ ପରେ ଡଲି ଆଉ ଲକ୍ଷ୍ମୀ, ଆଉ କାହା ଉପରେ ଭରସା ନାହିଁ, ନିଜ ହକ୍ ପାଇଁ ନିଜେ ଲଢ଼ିବାକୁ ବାହାରକୁ ଗୋଡ଼ କାଢ଼ିଲେଣି ଗୃହଲକ୍ଷ୍ମୀ। ରାଜ୍ୟରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି, ପୁଲିସ ଯେମିତି ହାତ ଟେକିଦେଲାଣି, ଥାନାକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ, ଥାନାରେ ମହିଳା ଡେସ୍କ ସଠିକ୍ ଭାବରେ ଦାୟିତ୍ୱ ତୁଲାଇ ପାରୁନାହିଁ। ଏମିତି ବି ପୁଲିସର ବ୍ୟବହାର ନ କହିବା ଭଲ, ଯାହାଫଳରେ ଏବେ ଘର କଳି ବାହାରକୁ ଆସିବାରେ ଲାଗିଛି। ସୋସିଆଲ ମିଡିଆରେ ଚାଲିଛି ବିଦ୍ରୋହ, ଘରୋଇ ହିଂସା ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ତାଗିଦ ଦେଉଛନ୍ତି। ଏନେଇ ଟୋଲ୍ ଫ୍ରି ନମ୍ବର ବି ଜାରି ହୋଇଛି, ଏପରିକି ଥାନାକୁ ନ ଆସି ଘରେ ବସି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ ଦାୟର କରିବାର ବ୍ୟବସ୍ଥା ରହିଛି, ଯେଉଁ କ୍ରମରେ ସବୁ ଥାନାକୁ ବି ନିର୍ଦ୍ଦେଶ ଯାଇଛି। ହେଲେ ପାଳନ ହେଉଛି କେଉଁଠି? କଡ଼ାକଡ଼ି ପାଳନ ହେଉଥିଲେ ଘର କଳି ବାହାରକୁ ଆସନ୍ତା କିପରି? ଏମିତି ବି ଦେଖିବାକୁ ଗଲେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। କୌଣସି ଏକ ମାମଲାର ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନ ନେଇଥିବା କଥା ନଜରକୁ ଆସିନାହିଁ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କଳାବାଟ ଦେଇ ଖସି ଯାଉଛନ୍ତି ଦୋଷୀ, ପୋଲିସ କଠୋର ହେଉନି। ବ୍ରହ୍ମପୁର ତପସ୍ୱିନୀ, ଯାଜପୁରର ଡଲି, ଆଉ ଏବେ ବ୍ରହ୍ମଗିରିରୁ ଆସିଛି ଲକ୍ଷ୍ମୀପ୍ରିୟାଙ୍କ କାହାଣୀ। କେବଳ ଏହି ଗୋଟିଏ କି ଦୁଇଟି କାହାଣୀ ନୁହେଁ, ଅନେକ ଘଟଣା ରହିଛି ଯେଉଁଥିରେ ନିର୍ଯାତିତା ସାମ୍ନାକୁ ଆସୁନାହାନ୍ତି, ଲଢ଼ିବାକୁ ଜୁ ତାଙ୍କ ପାଖରେ ନାହିଁ। ଆଗକୁ ଠୋସ୍ ପଦକ୍ଷେପ ନ ନେଲେ କେବଳ ବଦନାମ ମୁଣ୍ଡାଇବା ସାର ହେବ ଯେମିତି। ରିପୋର୍ଟ, ଓଡ଼ିଶା ରିପୋର୍ଟର।